ସ୍କୁଲ ଓ ଗଣଶିକ୍ଷା ବିଭାଗର ଅବ୍ୟବସ୍ଥା, ପରୀକ୍ଷା ଦର୍ପଣକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ। ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଉଛି କି ଗଣଶିକ୍ଷା ବିଭାଗ? ଗଣଶିକ୍ଷା ବିଭାଗ ଦ୍ୱାରା ବଣ୍ଟା ଯାଉଥିବା ପରୀକ୍ଷା ଦର୍ପଣକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନବାଚି। ଗତ ଜାନୁଆରୀ 27 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ପରୀକ୍ଷା ଦର୍ପଣକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ପରୀକ୍ଷା ଦର୍ପଣରୁ ଅନେକ ପ୍ରଶ୍ନ ବୋର୍ଡ ପରୀକ୍ଷାରେ ଆସିବ, ପିଲା ଭଲ ପାଠ ପଢ଼ିଲେ ଭଲ ନମ୍ବର ରଖି ପାସ୍ ହେବ ବୋଲି ମନ୍ତ୍ରୀ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଉପାନ୍ତ ଜିଲ୍ଲା ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟକୁ ମୋଟ 50,000 ପୁସ୍ତକ ପଠାଯାଇଥିଲା। ଏହି ଯୋଜନାରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ରାଜ୍ୟର 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଉପକୃତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଆପଣମାନେ ଜାଣନ୍ତି 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁସ୍ତକ ବଣ୍ଟନ କରିବା ପାଇଁ ଯାଉଛେ। ପରୀକ୍ଷା ଦର୍ପଣ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେଲା ମୁଁ ପଚାରିଛି, ଅତ୍ୟନ୍ତ ଭାବରେ ପିଲାଙ୍କୁ ଉପଯୋଗୀ ହେବ, ସହାୟକ ହେବ, ଶିକ୍ଷକମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ବୋର୍ଡ ପରୀକ୍ଷା ପୂର୍ବରୁ ଅନୁଷ୍ଠିତ 3 ଟେଷ୍ଟରେ ଏଥିରୁ କୌଣସି ପ୍ରଶ୍ନ ଆସିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯାହା ଗଣଶିକ୍ଷା ବିଭାଗର ପରୀକ୍ଷା ଦର୍ପଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କରୋନା ପାଇଁ ଚଳିତ ବର୍ଷ 100 ଦିନର ପାଠ ପଢ଼ି ପିଲାମାନେ ପରୀକ୍ଷା ଦେବେ ବୋଲି ବ୍ୟବସ୍ଥା ହୋଇଛି। ଏଇ ଟେଷ୍ଟ ପରୀକ୍ଷାରେ ଆମେ ଭାବିଥିଲୁ ଦର୍ପଣରୁ ହିଁ ସବୁକିଛି ପଡ଼ିବ, ତେଣୁ ଆମେ ଦର୍ପଣରୁ ପ୍ରାକ୍ଟିସ୍ କରି ଯାଇଥିଲୁ। ଯେହେତୁ ଆମ ଦର୍ପଣରୁ କିଛି କୋଶ୍ଚିନ୍ ପଡ଼ିନାହିଁ, ଯଦି ଆମର ବୋର୍ଡ଼ ପରୀକ୍ଷା ଯଦି ଏହିପରି ହୁଏ ତେବେ ଆମର ବହୁତ ଅସୁବିଧା ହେବ। ଆମେ ପ୍ରଥମେ ଦେଇଥିଲୁ ଯେଉଁ ଫାଷ୍ଟ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲୁ ସେଇଟା 20 ମାର୍କର ଦେଇଥିଲୁ, ସେଥିରେ ଅଳ୍ପ ଆସିଥିଲା ପରୀକ୍ଷା ଦର୍ପଣରୁ। ତା'ପରେ ସେକେଣ୍ଡରେ ଆମେ ଯେଉଁ ପରୀକ୍ଷା ଦେଲୁ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ, ସେଥିରେ ମଧ୍ୟ ଅଳ୍ପ ଆସିଥିଲା, କିନ୍ତୁ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ମୋରୁ ପରୀକ୍ଷା ଦର୍ପଣ କିଛି ହିଁ ଗୋଟିଏ କୋଶ୍ଚିନ୍ ବି ଆସିନାହିଁ। ଆମକୁ ଯଦି ଏଇଟା ଦିଆହେଲା ସରକାର ଆମକୁ ଆଉ ଏଇଥିରୁ କହିଲେ ଯେ ଆମକୁ ଘୋଷିବା ପାଇଁ, ଯଦି ସରକାର ଏଇଥିରୁ ଯଦି ନ ପକେଇବେ ଆମେ ଫେଲ୍ ହେଇବୁ ରହିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଟେଷ୍ଟ ପରୀକ୍ଷାରେ ପରୀକ୍ଷା ଦର୍ପଣରୁ କିଛି ପ୍ରଶ୍ନ ଆସିଲା ନାହିଁ, ତେବେ ମେ 3 ହେବାକୁ ଥିବା ବୋର୍ଡ଼ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ କି ନାହିଁ? ନା ଗଣଶିକ୍ଷା ବିଭାଗ କେବଳ ନାମକୁ ମାତ୍ର ଏହି ପୁସ୍ତକ ପିଲାମାନଙ୍କୁ ଦେଇ ଭୁଆଁ ବୁଲାଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।